ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରସଙ୍ଗ ଧାତୁ ଓ ଅଧାତୁର ପରବର୍ତ୍ତୀ ପାଠଟିକୁ ଅଧ୍ୟୟନ କରିବା। ତେବେ ଆଜି ଆମେ ଜାଣିବା ଧାତୁର ଆଉ ଗୋଟିଏ ଧର୍ମ ବିଷୟରେ। ପିଲାମାନେ, ସେ ଧର୍ମଟି ହେଉଛି, ଧାତୁ ହେଉଛି ବିଦ୍ୟୁତର ସୁପରିବାହୀ। ଆସ ଏହି ଧର୍ମଟିକୁ ଜାଣିବା ପାଇଁ ଏକ ପରୀକ୍ଷାଟିଏ କରିବା। ଧାତୁ ହେଉଛି ବିଦ୍ୟୁତର ସୁପରିବାହୀ। ପିଲାମାନେ, ତୁମେ ଘରେ ଟେଷ୍ଟର ଦେଖିଥିବ। ଏହି ଟେଷ୍ଟର ସାହାଯ୍ୟରେ ଆମେ ଗୋଟିଏ ପ୍ଲଗରେ ବିଦ୍ୟୁତ ସପ୍ଲାଏ ହେଉଛି କିମ୍ବା ନାହିଁ ତାହା ଜାଣିପାରୁଛେ, ଏବଂ ତାହାର ବାହ୍ୟ ଆବରଣଟି ପ୍ଲାଷ୍ଟିକ ଯୁକ୍ତ, ଫଳରେ ଆମକୁ ବିଦ୍ୟୁତ ଧକ୍କା ଲାଗିନଥାଏ। ତେବେ ଏହି ପରୀକ୍ଷାଟି କରିବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି, ଗୋଟିଏ ଲୁହା ଦଣ୍ଡ, କୋଇଲା, ଟମ୍ବା ତାର, ପ୍ଲାଷ୍ଟିକ ଖଣ୍ଡ ଏବଂ ପ୍ଲାଷ୍ଟିକ ଆବରଣଯୁକ୍ତ ତାର, ଗୋଟିଏ ବିଦ୍ୟୁତ ବଲ୍ବ ଏବଂ ବ୍ୟାଟେରୀ। ବର୍ତ୍ତମାନ ଆମେ ବ୍ୟାଟେରୀ, ତାର ଓ ବିଦ୍ୟୁତ ବଲ୍ବକୁ ନେଇ ଗୋଟିଏ ବିଦ୍ୟୁତ ସର୍କିଟ ତିଆରି କରିବା। ପ୍ରଥମେ ଏହି ସର୍କିଟରେ ଆମେ ଲୁହା ଦଣ୍ଡଟିକୁ କନେକ୍ସନ୍ ବା ସଂଯୁକ୍ତ କରିବା। ସଂଯୁକ୍ତ କରିସାରିଲା ପରେ ଦେଖିବା ବିଦ୍ୟୁତ ବଲ୍ବଟି ଜଳି ଉଠୁଛି, ଅର୍ଥାତ୍ ଲୁହା ଦଣ୍ଡ ଦେଇ ବିଦ୍ୟୁତ ପ୍ରବାହିତ ହେଉଛି। ଏହାପରେ ଆମେ ସେହି ପ୍ରୋସେସ୍ ବା ସେହି ପ୍ରଣାଳୀରେ କୋଇଲା ଖଣ୍ଡିଏ ନେଇ ଦୁଇଟି ତାରକୁ ସେହି କୋଇଲା ଖଣ୍ଡ ସହିତ ସଂଯୁକ୍ତ ବା କରିବା। ଦେଖିବା ବିଦ୍ୟୁତ ବଲ୍ବଟି ଜଳିବ ନାହିଁ, ଅର୍ଥାତ୍ କୋଇଲା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରିନାହିଁ। ଏହାପରେ ଆମେ ସେହି ପ୍ରଣାଳୀରେ ତମ୍ବା ତାର ନେବା, ଦେଖିବା ବିଦ୍ୟୁତ ବଲ୍ବଟି ଜଳି ଉଠୁଛି, ଏବଂ ପ୍ଲାଷ୍ଟିକକୁ ନେଇ ସଂଯୁକ୍ତ କଲେ ଦେଖିବା ଯେ ବିଦ୍ୟୁତ ବଲ୍ବ ଜଳୁନାହିଁ। ଏହିଥିରୁ ଆମେ ଉପନୀତ ହେଲେ ଯେ ଆମେ ଯେଉଁ ଲୁହା ଦଣ୍ଡ, ତମ୍ବା ତାର, କୋଇଲା ଓ ପ୍ଲାଷ୍ଟିକ୍ସ ନେଇଥିଲେ, ସେଥିମଧ୍ୟରୁ ଲୁହା ଦଣ୍ଡ ଓ ତମ୍ବା ତାର ହେଉଛି ବିଦ୍ୟୁତ ସୁପରିବାହୀ, ମାତ୍ର କୋଇଲା ଓ ପ୍ଲାଷ୍ଟିକ୍ସ ହେଉଛି ବିଦ୍ୟୁତ ଉପରିବାହୀ, ଅର୍ଥାତ୍ ଏହା ମଧ୍ୟ ଦେଇ ବା କୋଇଲା ଓ ପ୍ଲାଷ୍ଟିକ୍ସ ମଧ୍ୟ ଦେଇ ବିଦ୍ୟୁତ ପରିବାହୀ ହୋଇପାରେ ନାହିଁ। ପିଲାମାନେ, ବର୍ତ୍ତମାନ ତୁମେ ବିଦ୍ୟୁତ ସୁପରିବାହୀ ବିଷୟରେ ଜାଣିଲ, ତେଣୁ ଏହି ଆମେ ଏହି ପରୀକ୍ଷାରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ ଅଟନ୍ତି। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।